हेलो फ्रेंड्स, गुड आफ्टरनून, राम राम। आई होप कि सब भल थिबो। मैं बहुत भल अछे, खुश भी अछे। आज देखो छु ना, आरो देखो, मैं आज के फिल्टर मारि दे छे। मोर चेहरा टिके क्लीन क्लीन लागुछे, आउ लिपस्टिक भी लगाई दे छे टिके। खुश अछे कहे के भी। आउ पार्लर नहीं जीवा ना, मासे डेढ़ मास ही वाला ना। सो मोहर चेहरा तो एंता है बाइका। आउ नख भी नहीं काटवा, देख केते बड़ बड़ पड़ी जे छे नख। लेकिन एबे भाबु छें कि नख टिके टिके काटी देमी कहि किना। आज शुक्रवार है, थोना डायरेक्टर रविवार दिन काटमी बोली भाबु छें। तो तमे माने सबे केनता आछो जे कमेंट करि करि नि आति भए बताबो। मुई तो भल अछे। आउ आज कि नि खाली कथा हेमी बोले केनता केनता कहु छो काणा जे खाली ଏଇଟା ଜାଣିବି ବୋଲିକରି ଲାଇଭ୍ ନେଇ ଆସବାର୍। ଏଥିର୍ ଲାଗିକି କିଛିଟା ଫ୍ୟାମିଲି ଇସ୍ୟୁ ଲାଗି ଲାଇଭ୍ ନେଇ ଆସବାର୍। ବଟ୍ ବହୁତ ଜଲ୍ଦି ଲାଇଭ୍ ଆସ୍ମି। ଆରୁ ଆଜି କିନି ଏଥିର୍ଲାଗି ଭିଡ଼ିଓ ବନେଇକିନି ମୋର ମୋବାଇଲ୍ ନେଇକିନି କମେଣ୍ଟ କିନି ବହୁତ ସାରା ହେଇଯାଇଛି। ଆଉ ସେ କମେଣ୍ଟ ଭିତରୁ କିଛିଟା ଜଣେକର କମେଣ୍ଟ ବହୁତ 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 ନିଆରା ଅଛି। ଆଉ ମୋର ଲାଗି କିଛି ଲେଖିଛନ୍ ସେ, ତୋ ମୁଁ ସେଇଟା କିନି ସେମାନଙ୍କୁ ଥ୍ୟାଙ୍କ ୟୁ କହିବାର ଲାଗି ଭିଡ଼ିଓ ବନେଇଛେ। ଯିଏ ବି ଲେଖିଛନ୍ ଯେ ମୋର ଲାଗି, ଖାସ୍ ମୋର ଲାଗି ଲେଖ୍ଲ, ତ ଥ୍ୟାଙ୍କ ୟୁ ସୋ ମଚ୍। ଆଉ ସେ କମେଣ୍ଟ କେ କିନି ପଢ଼ିକରି ବି ଶୁଣଉଛେ ଆପଣମାନଙ୍କେ। କମେଣ୍ଟରେ ମୁଇଁ ବୁଝିନି ପାର୍ବାର୍ ସେଟା ସାଇରୀ ଏ କି କାଣା କହେସନ୍ ଯେ ମୁଇଁ ମତଲବ ନେଇ ଜାନେ। ଯେନ୍ତାକି ମୁଇଁ କୀର୍ତ୍ତନକେ ପାଲା କହେସି ହେନ୍ତା ଟାଇପ୍ର ଏ। କୀର୍ତ୍ତନ ଆଉ ପାଲା ଭିତରେ କାଣା ଫରକ ଯେ ହେଟା ବି ମୋତେ ଜଣାନି ନା ହେଲା। କାହିଁଲା ଯେ ମୁଇଁ କେବେ କୀର୍ତ୍ତନ ବି ନେଇ ଦେଖ କି ପାଲା ବି ନେଇ ଦେଖ୍ବାର୍। ଖାଲି ମୋବାଇଲ୍ରେ ଯେନ୍ ଗିଞ୍ଜନା ଗିନା ଗିଞ୍ଜନା ଜେନା କରୁଥିସନ୍ ଯେ ହେଟା ଖାଲି ଗିଞ୍ଜନା ଜେନା ଜେନା ବି ନେଇ ସେ ଅରେ ରାମ ହରେ କୃଷ୍ଣ କରୁଥିସନ୍ ଯେ ମୋବାଇଲ୍ରେ ହେଟା ଖାଲି ଦେଖିଛନ୍। ହେଲେ ନେଇ ଦେଖ୍ବା ଆଉ ସେଟା କିନି ଲେଖିଛନ୍ ମୋର ଲାଗି ସାଇରୀ ଏ କି କବିତା ଏ କି କାଣା ଯେ ଏଟା ମାନେ ତମେ ଡିସାଇଡ଼୍ କର। ମୁଇଁ ତ ମତଲବ ଏ ବିଷୟରେ ଏନ୍ତା ନେଇ ଜାନେ ଭଲସେ କିଛି। ତ ଫାର୍ଷ୍ଟ ଲେଖିଛନ୍ ଏଟା ସମ୍ବଲପୁରୀ ଶାଢ଼ୀ ଦିହିକେ ଯାଉଛେ ସତେ ମାନି ଖୋଜୁଛେ ଖାଲି ଫୁଲ ଗଜରାଟେ ମୁଡ଼ର ବାଲ ନନି। ଥ୍ୟାଙ୍କ ୟୁ ସୋ ମଚ୍। ମତଲବ ଲେଖିଛ ମୁଇଁ ଇ ଭିଡ଼ିଓରେ କିନି ମୁଇଁ ସମ୍ବଲପୁରୀ ଶାଢ଼ୀଟେ ପିନ୍ଧିଥିଲି। ଆଉ କିଛି କହିଥିଲି ବୋଧେ କି କିଛି ଏନ୍ତା ସଙ୍ଗଟେ ପରଫର୍ମ କରିଥିନି ଡ୍ୟାନ୍ସ କରିଥିନି ଯେ କିନି ହେଥିର୍ ଲାଗି ଇ କମେଣ୍ଟ ଲେଖିଛନ୍। ତ ଥ୍ୟାଙ୍କ ୟୁ ସୋ ମଚ୍ କି କମେଣ୍ଟରେ ଇ କବିତାଟେ କି ସାଇରୀ ହଉ କି କାଣା ଯେ ହେଟା ଲେଖ୍ଲ ଯେ ଥ୍ୟାଙ୍କ ୟୁ ସୋ ମଚ୍। ଆଉ ଗୋଟେ ତାଙ୍କ ରେଖା କମେଣ୍ଟ ଆଉ ଗୋଟେ ଅଛେ, ପଢ଼ିକରି ଶୁଣୁଛ। ଦେଖଲେ ଦେଖୁଥା ଲେଖେ ଲାଗୁଛେ ବାଉରା ମୁଣ୍ଡା ନାଇଁ ବୁଝୁଛେ ଲୁବ ଲୁଭାଣୀ ଚେହେରା ଗୋଟେ ଚାଉଳେ ଗଢ଼ା ଦିହି ଗଢ଼ି ଦେଇଛେ ତତେ ବିହି ତୁଇ ସେ ପାହାନ୍ତି ତାରା। ଧନ୍ୟବାଦ। ଆଉ ଥରେ ପଢ଼ୁଛେ, ମଜା ଲାଗୁଛେ ପଢ଼ବାର୍ ଲାଗି। ଦେଖିଲେ ଦେଖୁଥା ଲେଖେ ଲାଗୁଛେ ବାଉରା ମୁଣ୍ଡା ନାଇଁ ବୁଝୁଛେ ଲୁବ ଲୁଭାଣୀ ଚେହେରା ଗୋଟେ ଚାଉଳେ ଗଢ଼ା ଦିହି ଗଢ଼ି ଦେଇଛେ ତତେ ବିହି ତୁଇ ସେ ପାହାନ୍ତି ତାରା। ଧନ୍ୟବାଦ। ତ ଥ୍ୟାଙ୍କ ୟୁ ସୋ ମଚ୍ କି ମତଲବ ମୁଇଁ ତ ନାଇଁ ସେ ମତଲବ ଯେନ୍ ହିସାବେ ଲେଖିଛ ଯେ ମୁଇଁ ଏତ୍କି ସୁନ୍ଦର ନେସେ କି ଏତ୍କି ହେଟା ନେସେ ମୁଇଁ ବୁଝିପାରୁଛେ। ବଟ୍ ମୋର୍ ଲାଗି ମତଲବ କେନ୍ କେନ୍ ଆଡ଼ୁ ତମର୍ ମାଇଣ୍ଡରେ ଜୁଟେଇ କରି ଲେଖିଛ ଯେ କିନି ଏଟା ମୋତେ ବହୁତ ଖୁସି ଲାଗୁଛେ। ଆଉ ଗୋଟେ ଥିଲା ଲେଖି କମେଣ୍ଟରେ, ମୁଇଁ ହେ କମେଣ୍ଟକେ ନୁରି ନୁରି ବହୁତ ହାରିଗଲି ନେଇ ପାଇଲି କମେଣ୍ଟ କାହିଁ ଗଲା ଯେ। ମୁଇଁ ୱାର୍ଟି ଷ୍ଟୁଡ଼ିଓକେ ଯାଇକରି ବି କମେଣ୍ଟ ଲିଷ୍ଟରେ ଯାଇକରି ଦେଖିଲି, ଫେର୍ ବି କିନି ହେଟାକେ ନେଇ ପାଇଲି କାହିଁ ଗଲା ଯେ ସେ କମେଣ୍ଟଟା। ହେଟା ବି ଗୋଟେ ମସ୍ତ ମତଲବ ହେଟା ଆଉ ମସ୍ତ, ଇ ଦୁଇଟାରୁ ଆଉ ମସ୍ତ ଥିଲା ସେଟା, ବହୁତ ଭଲସେ ଲେଖିଥିଲି। ତ କାଣା ଯେ କମେଣ୍ଟକେ ଆମେ ବୁଝି ନାଇଁ ମତଲବ ନୁରି କରି ହେଟାକେ ନେଇ ପାର୍ବାର୍। ମୁଁ ଭିଡ଼ିଓ ବି ବନେଇଥିଲି ହେଥିର, ସର୍ଟ ଭିଡ଼ିଓ ଗୋଟେ ବନେଇଥିଲି ହେ କମେଣ୍ଟର। ଲେକିନ୍
किनि से मोर मोबाइल टा किनि काणा हैला जे शट डाउन रिस्टोर डाटा एटा सेटा दुनिया भर लिखला जे किनि हेटा ये किनि फिर मोर मोबाइल के पुडे करि खे देनी बाकीटा बोले किनि पूरा क्लियर कर देली डाटा क्लियर कर देली बोले किनि सब उड़ी उड़ा गला तापरे मोर आउ किछि नै न हे पुरना स्मृति मा जेंटा थिला त हेटा त नै ना आगरु नै ना के ना जे बोले ई मासे कट्टा जेंटा थिला हेटा किछि नै ना आर आगलेटा त मोर आगले दुइटा मोबाइल थिला जेंटा कि मोर एचबी तोड़ी दिए छन मोबाइल के जे आरु दंदा कथा है तो एतकी सुंदर सुंदर कमेंट लेखला जे कि नै थैंक यू थैंक यू थैंक यू थैंक यू थैंक यू थैंक यू सो मच कि मोर लागि एतकी सुंदर सुंदर कमेंट लिखल आ काणा कहमी गा ମୁଇଁକିନି ଏବେ କେତେ ବାଜେ ନୁ ଦେଖିଛାର ଏବେ ଟାଇମ୍ ହେଉଛି 1:56 ଆଉ ମୁଇଁ ଏବେ ଜଷ୍ଟ ଏକା ଖାନା ଖାଇଲି ଆଉ ଆସିଲି ଆଉ କିନି କମେଣ୍ଟ ପଢ଼ୁଥିଲି ତ କିନି ଏଇଟା ଦେଖିଲି ଆଉ ଭିଡ଼ିଓ ଏଇଟା ବନଉଛେ ମତଲବ ମୁଇଁ ଏବେ ଏବେ 1:30 ଟାଇମ୍ ଏକା ଖାନା ଖାଇଛେ 1:45 ଏନ୍ତାରେ ଖାନା ଖାଇଛେ ଆଉ ତାଇ ମାନେ ତ ବହୁତ ଜଲ୍ଦି ଖେ ସାରିଥି ବନାକି ମୁଇଁ ସେନା ବାହାରି ଅଛେ ତାଇ ମାନେ ତ ସବୁ ଘରେ ଅଛ ନା ଆଉ ତ ହେନ୍ତା ହେନ୍ତା କଥା ହେ ତ କାଣା କହିମି ଦେସି ମୋର ଲାଗି ବି କାମଟେ ଅଛେ ଏଟା କରିଦେମି ଆଉ କିନି ଦେଖିମି କାଣା ହଉଛେ କାଣା ନାଇଁ କାଣା କରବାର ପଡ଼ବା କାଣା ନାଇଁ ଯେ ଆରୁ ମୋର ରୋଷ୍ଟିଂ ଭିଡ଼ିଓ କିନି ଦୁଇଟା ହେଇଛେ ଦୁଇଟା ରୋଷ୍ଟିଂ ଭିଡ଼ିଓ ଗୋଟେ ଲେଡ଼ିଜ୍ଟେ ରୋଷ୍ଟିଂ କରିଛେ ଆଉ ଗୋଟେ ଜେଣ୍ଟସ୍ଟେ ରୋଷ୍ଟିଂ କରିଛନ୍ ଯେ ସେମାନଙ୍କେ ବହୁତ ବହୁତ ଧନ୍ୟବାଦ କି ମୋତେ ରୋଷ୍ଟିଂ କଲ ମୋତେ ବି ବହୁତ ଖୁସି ଲାଗେ ତମେ ମୋତେ ରୋଷ୍ଟିଂ କଲ କହିକିନା ଆଉ ରୋଷ୍ଟିଂ କରିବାଟା କିଛି ଗଲତ କଥା ନାଇଁ ଆସେ ଆଉ ସେମାନେ ବି ମୋତେ କିଛି ଗଲତ ୱାର୍ଡ ନାଇଁ କହିବାର ନା ମେନ୍ ପଏଣ୍ଟ ହେଟା ଗଲତ ଯଦି ୱାର୍ଡ ଯଦି କହିଥିତେ ବୋଲେ ମୋତେ ସାୟଦ ଖରାପ ଲାଗିଥିତା ଆଉ ପହିଲା ଟୁକେଲ ମୁଇଁ ଏକି ଏଇଟା ମୋତେ ରୋଷ୍ଟିଂ କଲାକେ ମୁଇଁ ଖୁସି ହେଉଛେ ସାୟଦ ଦୁନିଆର ପହିଲା ଟୁକେଲ ହେଇଥିବି ମୁଇଁ ମୋତେ ରୋଷ୍ଟିଂ କଲାକେ ମୁଇଁ ଖୁସି ହେଉଛେ ଯେ ଆରେ ଖୁସି କାଇଁ କରି ନେଇମି ଯେ ରୋଷ୍ଟିଂ କରୁଛନ୍ ଥୋଡ଼ି ମୋତେ କିଛି ଗୁଡ଼ା କୁଦା ତ ନେଇ କରିନା ହଁ ଇଟା ସେଟାରେ ନନି ଇଟା ସେଟାଏ ପାଲା ଗାୟିକା ନିଥି କୀର୍ତ୍ତନ ଗାୟିକା ଇଟା ସେଟା କହିଛନ୍ ବଟ୍ ଠିକ୍ କହିଛନ୍ କାହିଁକିନା ମୋତେ ତ ପାଲା ଗାୟିକା ଆଉ କୀର୍ତ୍ତନ ଭିତରେ କିଛି ପାଲା ଆଉ କୀର୍ତ୍ତନ ଭିତରେ ମୁଇଁ ଫରକ ନି ଏଖା ଜାନ୍ବାର ମୁଇଁ ଏହା ତକ ବି ନେଇ ଜାନ୍ବାର କି କାଣା କେ ପାଲା କହେସନ୍ କାଣା କୀର୍ତ୍ତନ କହେସନ୍ ଯେ ନି ତ ଜାନ୍ବାର ତ ନି ଜାନ୍ବାର ନା ବୋଲେ ମୁଇଁ ଭାବୁଥିଲି ହେଟା ସେମ୍ ସେମ୍ ହେଇଥିବା କହିକିନା ବଟ୍ ମୋର ତ ଗଲତି ହେ ନା ଏଇଟା ଅଲଗ ପରେ ହେ ତ ମୋର ଗଲତି ହେ ତ ଥ୍ୟାଙ୍କ ୟୁ ସୋ ମଚ୍ କି ମୋତେ ରୋଷ୍ଟିଂ କଲ ଆଉ ଭାବୁଛେ କି ଭିଡ଼ିଓ କେଇନ ଏଖା ଏଣ୍ଡ କରିଦେମି ଖାଲି କମେଣ୍ଟର ଲାଗି ମୁଇଁ ଆସିଥିଲି ଭିଡ଼ିଓଟେ ବନେଇକରି ପୋଷ୍ଟ କରିଦେସି କାହିଁକିନା ବଟ୍ ସେଟା ବି କରିଦେଲି ଆରୁ କଥା ବି ତମର ସାଙ୍ଗେ ହେଇଦେଲି ତ ମୁଇଁ କିନି ଭଲ ଅଛେ ପିଓର ଭଲ ଅଛେ ଏବେ ଆଉ କାଣା କହିମି ହଁ ଏଇଟା ସବୁ ନେଇ ଭାବ କି ଡେଲି ଡେଲି ଗୋଟେ ଡ୍ରେସ୍ ପିନ୍ଧିଥିସି କହିକିନା ମୋର ଦୁଇଟା ଡ୍ରେସ୍ ଅଛେ ଚେଞ୍ଜ କରିକିନା ପିନ୍ଧିସି ହେଲା ଆଉ ସେଦିନେ ବି ଇ ଡ୍ରେସ୍ରେ ଏକା ଭିଡ଼ିଓ ବନେଇଥିଲି ନା ତ କାଁ କରିବ ହେ ଡ୍ରେସ୍ ପିନ୍ଧା ଦିନେ ଭିଡ଼ିଓ କମ୍ ବନାସି ବୋଲେ ଏଦିନ ଭିଡ଼ିଓ ନି ବନେ ତ ହେଟା ମୁଇଁ ହେଲେ କାଁ କରିମି ନେଇ ଭାବ କି ସବୁଦିନ ଗୋଟେ ଡ୍ରେସ୍ ଏକା ପିନ୍ଧୁଛି କହିକିନା ମୋର ଦୁଇଟା ଡ୍ରେସ୍ ଅଛେ ଏଇଟା ଦିନେ ପିନ୍ଧିଛି ଏଇଟା ଦିନେ ପିନ୍ଧିଛି ଏଇଟା ଦିନେ ପିନ୍ଧିଛି ଏଇଟା ଦିନେ ପିନ୍ଧିଛି ତ ଥ୍ୟାଙ୍କ ୟୁ ସୋ ମଚ୍ ଆଉ ମୋର ଭିଡ଼ିଓକେ ଲାଷ୍ଟ ତକ ଦେଖିଲ ଯେ ବହୁତ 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 ଧନ୍ୟବାଦ ଦିଲ୍ ସେ ଶୁକ୍ରିୟା ଥ୍ୟାଙ୍କ ୟୁ ବାଏ ବାଏ ସି ୟୁ